ପୁଣି ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ସଞ୍ଚାର ଉପଗ୍ରହ ଜି ସାଟ୍ 17ର ସଫଳ ଉତ୍କ୍ଷେପଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ୍ ଆମ ଖବର 24 ଘଣ୍ଟା। ଭାରତର ଅତ୍ୟାଧୁନିକ ସଞ୍ଚାର ଉପଗ୍ରହ ଜି ସାଟ୍ 17ର ଆଜି ସଫଳ ଉତ୍କ୍ଷେପଣ ହୋଇଛି। ଭାରତୀୟ ଜାତୀୟ ଉପଗ୍ରହ ଶ୍ରେଣୀରେ ସାମିଲ ହୋଇଥିବା ଏହି ଯୋଗାଯୋଗ ଉପଗ୍ରହକୁ ଫ୍ରେଞ୍ଚ ଗୁଏନାର କୋରୁଠାରୁ ପ୍ରକ୍ଷେପଣ କରାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ସଞ୍ଚାର ସେବା ଉପଲବ୍ଧ କରାଇବା କ୍ଷେତ୍ରରେ ଆଜି ଏକ ବିରାଟ ସଫଳତା ହାସଲ କରିଛି। ପ୍ରସାରଣ ଓ ଯୋଗାଯୋଗ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ଏହି ଉପଗ୍ରହ ବିଶେଷ ଭୂମିକା ନିର୍ବାହ କରିବା। ପ୍ରସାରଣ ଓ ଯୋଗାଯୋଗ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ଏହି ଉପଗ୍ରହ ବିଶେଷ ଭୂମିକା ନିର୍ବାହ କରିବ। ପୂର୍ବରୁ ମଧ୍ୟ ଇସ୍ରୋ ଜି ସାଟ୍ ଶ୍ରେଣୀ ଉପଗ୍ରହଗୁଡ଼ିକ ଯୋଗାଯୋଗ ଓ ପ୍ରସାରଣ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଭାରତୀୟ ସମୟ ଅନୁସାରେ ରାତି 2ଟା 29ରେ ଏହି ଉପଗ୍ରହ ପ୍ରକ୍ଷେପଣ କରାଯାଇଛି। ପ୍ରାୟ 29 ମିନିଟର ସଫଳ ଉଡ଼ାଣ ପରେ 3477 କିଲୋଗ୍ରାମର ଜି ସାଟ୍ 17 ଉପଗ୍ରହ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଯାଇଛି।